ବୁଗୁଡ଼ା ନିକଟସ୍ଥ ବାଲିପଦର ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟ ବାଲିପଦଠାରେ ଚଳିତ ଶିକ୍ଷାବର୍ଷ 2021-22 ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କୁ ମହାବିଦ୍ୟାଳୟ ପ୍ରବେଶ ଉତ୍ସବ ତଥା ଇଣ୍ଡକ୍ସନ୍ କ୍ଲାସ୍ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ରଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଦୀକ୍ଷା ଗ୍ରହଣ ଉତୁସବରେ ପ୍ରଥମେ ଯୁକ୍ତ 2 କଳା ଓ ଯୁକ୍ତ 2 ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କୁ ମହାବିଦ୍ୟାଳୟ ପକ୍ଷରୁ କର୍ମଚାରୀମାନେ ଫୁଲଚନ୍ଦନ ଦେଇ ସ୍ୱାଗତ କରାଇଥିଲେ। ଏହି ଅବସରରେ ଅନୁଷ୍ଠିତ ଦୀକ୍ଷା ଗ୍ରହଣ କ୍ଲାସ୍ରେ ଅଧ୍ୟାପକ ସର୍ବଶ୍ରୀ ସରୋଜକାନ୍ତ ଦାସ, ବିଭୂତିଭୂଷଣ ବେବର୍ତ୍ତା, ସୁଶାନ୍ତ କୁମାର ପଣ୍ଡା, ଶିଶିର କୁମାର ନାୟକ, ଅଧ୍ୟାପିକା ସ୍ମିତାରାଣୀ ସାହୁ, ଇଓ ରମାକାନ୍ତ ରାଉତ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ କୋଭିଡ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ସହ କ୍ୟାରିୟର କାଉନ୍ସେଲିଂ, ଶିକ୍ଷାଦାନ ବ୍ୟବସ୍ଥା, ଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରି ମହାବିଦ୍ୟାଳୟରେ ପ୍ରାଚୀନ ଗୁରୁ ପରମ୍ପରାରେ ଦୀକ୍ଷା ହୋଇ ଶୃଙ୍ଖଳିତ ଭାବେ ଶିକ୍ଷା ଅର୍ଜନ ପାଇଁ ପରାମର୍ଶ ପ୍ରଦାନ କରିଥିଲେ। ଶିକ୍ଷାନୁଷ୍ଠାନରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶାବଳୀକୁ ବାଧ୍ୟତାମୂଳକ ଭାବେ ପାଳନ କରି ପ୍ରଥମେ ଜୀବନ ଓ ପରେ ଶିକ୍ଷା ସମ୍ପର୍କିତ ତଥ୍ୟକୁ ଗୁରୁତ୍ୱ ଦେବାକୁ ପଡ଼ିବ ବୋଲି ଛାତ୍ରଛାତ୍ରୀମାନଙ୍କୁ ପ୍ରବର୍ତ୍ତାଇଥିଲେ। ଶେଷରେ ମହାବିଦ୍ୟାଳୟର କ୍ରୀଡ଼ା ଅଧ୍ୟାପକ ଦାମୋଦର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମ ଲାଇଭ।